ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଏଇଟା ଫ୍ଲାଇଟ୍ ଥିଲା ଟର୍ମିନାଲ୍ 1ରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ। ତ ମୁଁ ଏବେ ଯାଉଛି ସେଇଠିକୁ ଟର୍ମିନାଲ୍ 1ରେ। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠୁ ମୋର ବୋର୍ଡ଼ିଂ ପାସ୍ ନେଇଗଲି। ସାଙ୍ଗମାନେ ଭିତରେ ବେଶୀ ଭିଡ଼ିଓ କରିବା ଏଲାଉ ନଥିଲା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଖେଇଛି। ତ ଏଇଠି ଆପଣ ଡାଇରେକ୍ଟ ଆସିକି ଆପଣଙ୍କ ବୋର୍ଡ଼ିଂ ପାସ୍ ନେଇପାରିବେ। ଦେଖିପାରୁଥିବେ ମୋର ହେଉଛି ଗେଟ୍ ନମ୍ବର 5 ଥିଲା। ଆଉ ଆଧାର କାର୍ଡ଼ କମ୍ପଲସରି ଆପଣମାନେ ଧରିଥିବେ। ତାପରେ ଏଇଠି ଦେଖିପାରୁଥିବେ ବ୍ୟାଗ୍ ଚେକିଂ ହେଲା, ସବୁ ସିକ୍ୟୁରିଟି ଚେକ୍ ହେଲା, ସବୁ ଜିନିଷ ବାହାର କରିକି ତାପରେ ଚେକ୍ ହେଲା। ଆଉ ଏଇଟା ଭିତରୁ କିଛି ଏଇ ଟାଇପ୍ର ଦେଖାଯାଉଥିଲା। ତାପରେ ଏଇଠି ମୁଁ ୱେଟ୍ କରିଥିଲି, ଏଇଟା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଥିଲା ବୋଧେ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି କି କେମିତି ସବୁ ଥାଏ, ସେଠି ୱେଟ୍ କରିଥାନ୍ତି ସମସ୍ତେ। ଏଇଟା ଆକ୍ଚୁଆଲିରେ ୱେଟ୍ କରିବା ଜାଗାଟା, ଯିଏ ଯାହାର ଯେଉଁ ଗେଟ୍ ନମ୍ବର ସିଏ ସେଇଠି ୱେଟ୍ କରିବ। ତ ମୋ ଫ୍ଲାଇଟ୍ ଆସିଯାଇଥିଲା ସାଙ୍ଗମାନେ। ମୋର ସିଟ୍ ନମ୍ବର ଥିଲା 10A। 10Aରୁ 10F G ଯାଏ ଥାଏ। ତ ସେଥିପାଇଁ 10A ମୁଁ ଖୋଜିକି ବସିଲି। ତ ଫାଇନାଲି ମୋର ଫ୍ଲାଇଟ୍ ହେଉଛି ଟେକ୍ ଅଫ୍ କଲା। ଆଉ ଭିଉ ଦେଖିପାରୁଥିବେ କେତେ ମସ୍ତ ଦେଖାହେଉଛି। ତ ଏଇଠି ଆକ୍ଚୁଆଲିରେ ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ କୁହାଯାଏ, ଯେହେତୁ ଉପରକୁ ଗଲେ ଆଉ ଟାୱାର ପାଏନି ସେଥିପାଇଁ। ଆଉ ମୁଁ ଏତେ ଭଲସେ ଡିଟେଲରେ ବନେଇ ପାରିନି, କିନ୍ତୁ ଆକ୍ଚୁଆଲିରେ ପ୍ରୋସେସ୍ ହିଁ ଏତିକି ହେଉଛି। ଭିତରକୁ ଆସିବେ ଆଧାର କାର୍ଡ଼ ଆଉ ଯେଉଁ ଆମର କ'ଣ ଏଇଟା ଆଧାର କାର୍ଡ଼ ଆଉ ବୋର୍ଡ଼ିଂ ପାସ୍ ଧରିକି। ତାପରେ ଦେଖିପାରୁଥିବେ ଫାଇନାଲି ମୁଁ ଏବେ ମାନେ ଲ୍ୟାଣ୍ଡିଂ କଲିଣି ଏଇଟା ବେଙ୍ଗଲୋରରେ। 2 ଆୱାର ଲାଗିଲା ମୋତେ ଲ୍ୟାଣ୍ଡିଂ କରିବା ପାଇଁ। ଆଉ ଆପଣ ଆଧାର କାର୍ଡ଼ ବୋର୍ଡ଼ିଂ ପାସ୍ ଦୁଇଟା ନିହାତି ଆପଣଙ୍କ ପାଖରେ ରଖିଥିବେ, କାହିଁକିନା ସେଇଟା ହିଁ ଦେଖେଇବା ପାଇଁ ପଡ଼େ। ତାପରେ ଏବେ ଫାଇନାଲି ଦେଖିପାରୁଥିବେ ମୁଁ ବେଙ୍ଗଲୋର ଏୟାରପୋର୍ଟରେ ପହଞ୍ଚି ଯାଇଛି। ଆଉ ଏଇଠି କେତେ ସୁନ୍ଦର ଭିଉ ଦେଖିପାରୁଥିବେ। ଏବେ ପହଞ୍ଚି ଯାଇଛି। ତ ଏଇ ଭିଡ଼ିଓଟା ମୋର ଥିଲା ସେଇମାନଙ୍କ ପାଇଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରୁଛନ୍ତି, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିଥିଲି।